କଂସବଧ ସହ ଜନ୍ମାଷ୍ଟମୀ ନୀତିରେ ପଡ଼ିଲା ଯବନିକା। ଲବଣିଖିଆ ନୀତି ପରେ ମଥୁରାରେ ପହଞ୍ଚି କଂସ ସୁରକୁମାରିଲେ ଶ୍ରୀକୃଷ୍ଣ। ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ନୀତି ଦେଖି ଶ୍ରଦ୍ଧାଳୁ ବିଭୋର। ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତାବ ବିଧି ଅନୁସାରେ ଶ୍ରୀମନ୍ଦିରରେ ଚଳିତ ବର୍ଷ ପାଳିତ ହୋଇଛି। ଶୁକ୍ରବାର ଦିନ ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ପାଲିଙ୍କିରେ ବିଜେ କରିବା ସହ ଲବଣିଖିଆ ଛକରେ ଥିବା ମଣ୍ଡପକୁ ବିଜେ କରିଥିଲେ। ସେଠାରେ ହାବୋଇ ପରିବାରର ମହିଳାଙ୍କଠାରୁ ଲବଣି ଖାଇବା ପରେ ମରିଚିକୋଟ ଛକରେ ହୋଇଥିଲା ମଲ୍ଲ ଯୋଦ୍ଧା ନୀତି। ଶ୍ରୀମନ୍ଦିର ସମ୍ମୁଖରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ସହ କୃଷ୍ଣ ଲୀଳାକ୍ରମ ଶେଷ ହୋଇଛି। ପ୍ରସ୍ତାବ ସରିଲା ପରେ ମାଲ୍ଲ ମହନ୍ତ ଯୁଦ୍ଧ ତାହା ମର୍ଚ୍ଚକ ଠାକୁରାଣୀ ମେଘ ଅନୁଷ୍ଠିତ ହୋଇଥିଲା। ତାହା ପରେ କୁବୁଜା ପ୍ରସ୍ତାବ ଯାହାକି କୁବୁଜା ପାନ ଆଣିଥିବ ଭିତର ମହାପାତ୍ର ପାନ ଭୋଗ କଲେ। ଭୋଗ କରିସାରିବା ପରେ କଂସ ରାଜା ଆସିବା ପରେ ମହାପ୍ରଭୁଙ୍କୁ ଦେଖି ମୋହିତ ହେବେ। ମୋହିତ ହେଲା ପରେ ବଧ ନୀତି ସରିବ। ଭୋଗ ବନ୍ଦାପନା ସରିଲେ ଆଜିର ନୀତି ସମାପନ ହେବ। ଲବଣିଖିଆ ମଣ୍ଡପ ସୁନ୍ଦର ଜାଗାରେ ଏଇ ମଣ୍ଡପ ଜାଗା ଆମେ ତ ଘରୁ ସବୁ ନେଇକରି ଆସୁ। ଆମର ମଣ୍ଡପ ଜିନିଷ ସବୁ ଆମର ଯେଉଁ ଭୋଗ ରାଗ ନବଣୀ ସବୁ ପ୍ରତ୍ୟେକ ଜିନିଷ ନେଇକରି ଆମେ ଆସୁ। ଏଠି ଆମର ମାଆମାନେ ଦୁବ ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦାପନା କରନ୍ତି ଏବଂ ବଳିତା ତୁଳା ବଳିତାରେ ଆଳତି କରନ୍ତି। ଏଇ ଆମର ନୀତି ସହିତ ନୀତିକାନ୍ତ ଚାଲିଛି ଆଜ୍ଞା। ଆମର ଭାଗ୍ୟରେ ଥିଲା ଆମେ ସେବା ପାଇଛୁ, ଆଉ ସେଥିପାଇଁ ବହୁତ ଖୁସି। ମାଖନ ଖୋଇବୁ ବନ୍ଦେଇବୁ ନୀତି ଆମର ଅଛି। ସ୍ତ୍ରୀ ଲୋକଙ୍କର ପୁଅମାନେ ଆଗେ ଦିଅଙ୍କୁ ସେଠୁ ବାଟବରଣ କଲେ, ବାଟବରଣ କରିବା ପରେ ଆସିକି ଦିଅ ବେଦରେ ବସିଲେ, ସେଠେଇ ବି ଗୋଟେ ପନ୍ତି ଆମର ଦିଆହେଲା। ତାପରେ ଏଠି ବେଦୀ ଉପରେ ଆମ ପନ୍ତି ମାନେ ମାଖନ ସଜାଡ଼ିକି ଯେଉଁ ଆଣିଥିଲୁ ସେଇଟା ଆମର ଲାଗିଲା, ମାନେ ଆମ ସ୍ତ୍ରୀ ଲୋକମାନେ ମାଖନ ଯେଉଁ ଖୋଇବୁ ଦିଅଙ୍କୁ ଆମେ ସେଟାକୁ ଖୋଇବୁ। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାରେ ଆଠସାଇ ଆଖଡ଼ା ପକ୍ଷରୁ ସହଯୋଗ କରାଯାଇଥିଲା। କଂସବଧ ନୀତିରେ ପ୍ରବଳ ପ୍ରତାପୀ କଂସର ଭୂମିକାରେ ନିୟୋଜିତ ହୋଇ ମହାପ୍ରଭୁଙ୍କଠାରୁ ମୁକ୍ତି ପାଇବାର ସୌଭାଗ୍ୟ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି କଳାକାର। ସେପରି ଶ୍ରୀକ୍ଷେତ୍ରରେ ଏହି ଦିବ୍ୟ ଲୀଳା ଦେଖି ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଅକାଶୁର ବଧ କରିଛନ୍ତି, ସେ ବଧ କରିଛନ୍ତି, ସେସବୁ କୃଷ୍ଣ ଆସିଲେ ମାମୁଁ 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 ବୋଲି ଆସିଛୁ, ଆମେ ଆସିଛୁ ଯାତ୍ରା ଦେଖିବାକୁ ଆସିଛୁ, ମାମୁଁ ଚାହୁଁ ଚାହୁଁ ତାଙ୍କେ ମଞ୍ଚର ପଡ଼ି ସବୁ ତାଙ୍କର ବେପାର କରୁଣ, ସବୁ ତାଙ୍କ ଯୋଗୁଁ ସବୁ ଗଛର ପତ୍ର ହେଲେ ନହେଲେ ଆଉ ସବୁ କୃଷ୍ଣ କରୁଛନ୍ତି ଜଗନ୍ନାଥର ଇଚ୍ଛା ସବୁ। ଆଜି ଅନୁଭୂତି କହିଲି ଆସିଥିଲି ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଭାଗ୍ୟରେ ଆମ ଭାଗ୍ୟରେ ଅଛି ବୋଲି ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇପାରିଛୁ। ଆସିକି କ'ଣ କରିବା, ପ୍ରଭୁଙ୍କ ସେଇ କାମ ସେଇଆ ମହାପ୍ରଭୁଙ୍କୁ ହୋଇଛି, କ୍ଷମା ପ୍ରାର୍ଥନା ଭଳି ଆମେ କରିବୁ ନା ସଦା ମହାପ୍ରଭୁଙ୍କୁ ମନ ଭିତରେ ଆମେ କହିପାରିବୁ, ଆକ୍ଟିଂଟା କହିବୁ ଆଉ କିଛି ନାହିଁ। ବର୍ତ୍ତମାନ ଆଧୁନିକ ଯୁଗରେ ପୌରାଣିକ ଦିବ୍ୟ ଲୀଳା ଦର୍ଶନ ଆଧ୍ୟାତ୍ମିକ ଆଦି ଭୌତିକ ମୁକ୍ତି ପାଇବାର ରାସ୍ତା ବୋଲି କହିଛନ୍ତି ଗବେଷକ ଓ ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।